ଏମିତି ଖରା ଛୁଟି ଆସିଲେ ମାମୁଁ ଘର କଥାଟା ଟିକେ ବେଶୀ ମନେ ପଡ଼ିଯାଏ ନାଇଁ? ଏବେ ତ ଆଉ ଆମ ପାଇଁ ଖରା ଛୁଟି ବୋଲି କିଛି ନାହିଁ, ହେଲେ ଥରେ ଭାବିଲେ ସେ ପିଲାଦିନ କଥା। ସେବେ ଖରାଦିନେ ମାମୁଁ ଘରକୁ ଛୁଟିରେ ଯିବାଟା ଥୟ। ଖରାଦିନ ଦ୍ୱିପହରେ ତାଜା ଉପରୁ ଟଙ୍କାଟେ ଚୋରି କରି ନଡ଼ିଆ ଆଇସ୍କ୍ରିମ୍ ଖାଇ ମାଡ଼ ଖାଇବାଟା ଥୟ। ରସ୍ନା ଆଉ କଲର ବାଲା ଆଇସ୍କ୍ରିମ୍ ଖାଇ ଜିଭ ରଙ୍ଗୀନ କରି କେତେ ଖୁସି ହଉଥିଲେ ଆମେ। ଘରୁ ଲୁଚି ସାଙ୍ଗମାନଙ୍କ ସାଙ୍ଗରେ ଆମ୍ବ ତୋଟାକୁ ଯାଇ ସେଠି ଆମ୍ବ ଲୁଚେଇ ଖାଉଥିଲେ ଆମେ। ଦିନ ଦ୍ୱିପହର ଯାଏଁ ନଈ ପୋଖରୀରେ ବୁଡ଼ି ବୁଡ଼ି ପାଣିକୁ ଦି ଭାଗ କରିଦଉଥିଲେ ଆମେ। ବୋଉ ନିତି କହି ଡରାଏ, ତଣ୍ଟିଆ କଟା ବାଲା ବୁଲୁଛନ୍ତି, ପିଲା ଚୋର ବାଲା ବୁଲୁଛନ୍ତି, ଦିନ ଦ୍ୱିପହରେ କୁଆଡ଼େ ଯାନି, ଚୁପଚାପ ଘରେ ଶୁଅ। ହେଲେ ତା କଥା ଶୁଣେ କିଏ? ଦିନ ଦ୍ୱିପହର ଯା ଆମର ଖେଳ ଚାଲିଥାଏ। ସେତେବେଳେ ନା ଏତେ ଏସି ଥିଲା ନା କୁଲର ଥିଲା, ଥିଲା ତ ଖଣ୍ଡେ ଟେବୁଲ ଫ୍ୟାନ୍ ଆଉ ଖଣ୍ଡେ ଆଟୁ ଘର, ଯୋଉଠିକି ଘରର ସପରିବାର ଦିନ ଦ୍ୱିପହରେ ଖାଇ ପିଇ ଲମ୍ବା ଦଣ୍ଡା ହେଇ ପଡ଼ିଯାଆନ୍ତି। ଆଜିକା ଏସି ରୁମ୍ଠୁ ସେ ଆଟୁ ଘର ମୋର କିଛି କମ୍ ନଥିଲା। ମୋର ଆଜି ବି ମନେ ଅଛି, ଫ୍ରିଜରେ ବଟଲଟେ ଥଣ୍ଡା ପାଣି ରଖିବା ପାଇଁ ମୁଁ ସେ ପଡ଼ିଶା ଘରକୁ କେତେ ଥର ଦୌଡ଼ିଛି। ହାତରେ ଯଦି କିଏ ବରଫ ଟୁକୁଡ଼ାଟେ ଦେଇଦିଏ ନା, ତାହେଲେ ତାକୁ ପାଟିରେ ପକାଇ ଦେଇଛି। ସେବେ ଗାଁରେ ବହୁତ ପାୱାର କଟ୍ ହେଉଥିଲା, ଲାଇନ୍ ତାର ବି ଚୋରି ହେଉଥିଲା। ଆଉ ଥରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଏ ନା, ତାହେଲେ 2ରୁ 3 ମାସ ଯାଏଁ ଗାଁକୁ ଲାଇନ୍ ଆସେ ନା। ତେଣୁ ରାତି ହେଲେ ଘର ଅଗଣାରେ ନାଇଁ ତ ଛାତ ଉପରେ ମଶାରୀ ବନ୍ଧାଯାଏ। ଖୋଲା ଆକାଶ ତଳେ ତାରା ଗଣି ରକେଟ ଦେଖି, ବାଦଲରେ ଚିତ୍ର ଆଙ୍କି, ଜହ୍ନମାମୁର ସେ ଠେକୁଆ ଆଉ ରାକ୍ଷସର କାହାଣୀ ଶୁଣି ଆଖିକୁ ନିଦ ଆସିଯାଏ। ଆଉ ସକାଳୁ କାଉ ଆସି ଆମ ଚାରିପଟ ଯାକ ବେଢ଼ି କା କା ନ ରାବିଲା ଯାଏଁ ନିଦ ଭାଙ୍ଗେନି। ମୁଁ ଆଜି ଯାଏଁ ବୁଝିପାରିଲିନି ସେ କାଉ ଗୁଡ଼ାକ ଆସିକି ମୋ ଚାରିପଟେ କାହିଁ ବୋବଉଥିଲେ। ସେବେ ପରୀକ୍ଷା ସରିଥାଏ, ନୂଆ ବହି ବି ଆସିନଥାଏ, ତେଣୁ ପାଠ ପଢ଼ାରୁ ପୁରା ଛୁଟି। ଖରା ଦିନ ଯାକ ବିତିଯାଏ ଆମର କେତେ ରକମର ଖେଳ ଖେଳି। ବିଶେଷ କରି ଦିନ ଦ୍ୱିପହରେ ଖେଳାଯାଏ ବାଘ ଛେଳି, କାଚ କଉଡ଼ି ଆଉ ଲୁଡୁ। ରାତିରେ ଖେଳାଯାଏ ଚୋର ପୋଲିସ ଆଉ ଖରା ଛାଇ। ସେବେ ନା ଏତେ ପୁଅ ଝିଅ ଭିତରେ ଫରକ ନଥିଲା। ଆମର ସେ ସମୟ ନା ଏ ସମୟ ଭଳି ନଥିଲା। ମୋତେ ତ ବେଳେବେଳେ ଲାଗେ ଏଇ ଫୋନ୍ ଖଣ୍ଡକ ଆସି ଆମଠୁ ଆମ ଅତୀତର ସବୁ ସୁନ୍ଦର ଦିନକୁ ଛଡ଼ାଇ ନେଲା। ନହେଲେ ସତ କହିଲେ ଆମର ସେ ଅତୀତଠୁ ଆଉ କ'ଣ କିଛି ସୁନ୍ଦର ଅଛି ନା କେବେ ଥିଲା?